बलांगीर जिला ने चकड़ा चड़क चिंता ने जिलार हजार हजार चाषी धान अमल हेबार समिया आसुथबार बेलके चकड़ा पोक फसल नष्ट करि देलानो चिंता ने भांगी पड़ुछे चाषी आमके नवीन सरकार कौन सी सुविधा ने करिसेंती खाली चौल गंडे दउचंती चौल गंडे खाई हेब कि चाष न हेले कौन करिबु इटा आम जीवन हत्या करबा पई ए चाली बसिचंती चासिंकर मुड़े चकड़ा टेंशन उजड़ी जाउचे बछरकर परिश्रम कामे नहीं एबार कीटनाशक फसल बंचाबाती फेल कृषि विभाग चकड़ा चड़क लागिर चासिंकर झुमरा गायब दिन केतेरा भितरे खराब हो जाउचे हजार हजार हेक्टर फसल जेते कीटनाशक पकाले फिल बुक मरबार ना नहीं नबार धान केड़ बाहरिबा परे ଭଲ ଫସଲର ସପନ ଦେଖୁଥିବାର ଚାଷୀଙ୍କର ମୁଡ଼ି ଇହାଦେ ଚଡ଼କ ପଡ଼ିଛି ଇଦୁରୁ ସେଉଛେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଭିନ୍ ଗାଁ ଟିଟଲାଗଡ଼ ଗୁଡ଼ଭେଲା ସୈଁତଲା ଦେଓଗାଁ ବାଗିର ଭିନ୍ ଭିନ୍ ବ୍ଲକ୍ନେ ହପ୍ତେ ଖେବା ଫସଲମାନଙ୍କେ ଚକଡ଼ା ପୋକର ଉତ୍ପାଦ ଦେଖିକି ଚିନ୍ତା ନେଇ ଚାଷୀ ଆମେ ତ ଚାଷ ଉପରେ ନିର୍ଭର କରୁ ଆର୍ ଚାଷ ହେଲେ ଯେ ଆମେ ବଞ୍ଚୁ ହେଲେ ଏଇ ବର୍ଷ ସମ୍ପୂର୍ଣ୍ଣ ଚକଡ଼ା ପୋକ ଲାଗିଗଲା ତ ଆଜି ତ କୌଣସି କୃଷି ଅଧିକାରୀ ଆସିକରି କୌଣସି ପରାମର୍ଶ ବି ନେଇ ଦେବାର କି କୌଣସି ପ୍ରକାର ନେଇ କର୍ବା ତ ସରକାରର କୌଣସି ପ୍ରଶାସନ ଅଛନ୍ତି କି ତାର କର୍ମଚାରୀ ଅଛନ୍ତି ବୋଲି ଆମେ ନେଇ ଜାଣିବାର ଦେଲି ହେଁ ଚକଡ଼ା ପୋକ ହେଇଛେ ଚାର ଏକର ଜମିନ କରିଥିଲୁ ଆରୁ ଯେତେ ଉଷ କଷା ଦେଲେ ତମେ କେନ୍ତା ସରକାର ଜାଣିପାରବାର ନାଇଁ ଆରୁ ରାଣୀ ମାଇଜି ଆମେ କେନ ପାଏ ମୁଇଁ ଦେମୁ ଆର୍ କେତେ ମେହନତ କରି ଏଇଟା କରିଛୁଁ ଆମେ କାଁ ଉପରେ ଚଲ୍ମୁ ନାଇଁ ନାଇଁ କେହି ନି ଆସ୍ବା କେ ନି ଆସ୍ବାର ପ୍ରଭୁ ଏଇଟା ଏଇଟା ଦେଖେଇ ଆଣିଥିଲୁ ଆମର ଜୀବନଟା କାନ୍ଦି ଯାଉଛି ଏଇଟା କାଁ ଉପରେ କର୍ମୁ ଏ ବଛର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀନେ ପ୍ରାୟ 45,000 ହେକ୍ଟର ଜମିଥି ଧାନ ହୋଇଥିବାର ଜଣାପଡ଼ିଛି ଏତେ କ୍ଷତି ହେଲା ପରେ ଭିଲ୍ ଯଦି ପ୍ରଶାସନ କିଛି ପଦକ୍ଷେପ ନେଇ ନେଲା ଆମେ ଆତ୍ମହତ୍ୟା କରବା ଲାଗି ବାଧ୍ୟ ହେମୁ ଆର୍ ଏଥିଲାଗି ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ ଚାଷୀମାନେ ଚାଳି ବାବଦନେ ପଚରାବାନୁ ମୋର ପାଖକେ ଏବେ ତକ ରିପୋର୍ଟ ନେଇ ଆଇଥିବାର କହିଛନ୍ ଜିଲ୍ଲା କୃଷି ଅଧିକାରୀ ବିଶ୍ୱେଶ୍ୱର ସାହୁ କୃଷି ଅଧିକାରୀ ଆମର ପାଖକେ ନେଇ ପହଞ୍ଚିବାର ଆର୍ ଯାହାର ଫଳରେ କି ଆମେ ଯଦି ସରକାର ବାହାଦୁର ଆମର ଲାଗି କିଛି ବ୍ୟବସ୍ଥା ନେଇ କରେ ତାହେଲେ ଚାଷୀ ବାଧ୍ୟ ହେଇକରି ଆତ୍ମହତ୍ୟା କରିବାର ଲାଗି ସେ ତା ପନ୍ଥାବା ଆର୍ ସେଥିର୍ଲାଗି ସରକାର ହିଁ ଦାୟୀ ରହିବା ଔଷଧ କିଣିଗଲେ 100 ଟଙ୍କା ଜାଗାରେ ସେମାନେ 200 ଟଙ୍କା ନେଉଛନ୍ତି ଆଉ କାମ ଦେଉନାଇଁ ବି ଆଉ ମଣିଷ ହତାଶ ହେଇ ପଡ଼ି ଯାଇକରି ବସି ପଡ଼ିଛୁଁ ଆମକେ ନବୀନ ସରକାର କୌଣସି ସୁବିଧା ନେଇ କରିଛନ୍ତି ଖାଲି ଚଉଳ ଗଣ୍ଡେ ଦେଉଛନ୍ତି ଚଉଳ ଗଣ୍ଡେ ଖାଇ ହେବ କି ଚାଷ ନହେଲେ କ'ଣ କରିବୁ ଏଇଟା ଆମ ଜୀବନ ହତ୍ୟା କରିବା ପାଇଁ ଏ ଚାଲି ବସିଛନ୍ତି ଆକ୍ରାନ୍ତ କରସନ୍ ଆଉ ଯଦି ବେଶୀ ଶହଶହ ସଂଖ୍ୟାରେ ହେଇଆସନ୍ ପଡ଼ି ଆସି ଆଉ ପଡ଼ିଗଲା ପରେ ଆଉ ଗଛ ଯେହେତୁ ମରିଗଲା ପରେ ତାର କେହି ପ୍ରତିକାର କରା ନାଇଁ ଯାଏ ସେଥିର୍ଲାଗି ଗଛର ଯେନ୍ ଏଇ ଟାଇମ୍ରେ ତାର ଲାଗ୍ବାର ଆଗରୁ ଗଛର ମୋଡ଼କେ ଯାଇକିରି ସର୍ଭେଲାନ୍ସ କରିବାର ଲାଗି ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି ଆମର ମାନେ କୃଷି କର୍ମଚାରୀ ଯେନ୍ମାନେ ବ୍ଲକ୍ ଲେଭେଲ୍ରେ ଅଛନ୍ କି ପଞ୍ଚାୟତ ଲେଭେଲ୍ରେ ତାଙ୍କର ମାଧ୍ୟମରେ ଆଇଁ କାକି ଉଜୁଡ଼ି ଯାଉଛେ ବଛର ଯାକର ପରିଶ୍ରମ ଧାନ ଜମିଥି ଚକଡ଼ା ପୋକେ ଦେଖିକି ଚିନ୍ତା ନେଇ ଚାଷୀ କେବେ ଏମାନଙ୍କର ପାଖେ କୃଷି ବିଭାଗ ପହଞ୍ଚିବା ସ୍ଥିତି ପରଖିବାର ସଙ୍ଗେ ଚକଡ଼ା ଚଡ଼କନୁ ଚାଷୀଙ୍କୁ ବଞ୍ଚାବା ଦେଖବାକେ ବାକି ରହିଲା ଟିଟଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।